ବର୍ତ୍ତମାନ ବଡ଼ ଓଷା ଭୋଗ ପ୍ରିପେୟାର ଚାଲିଛି। ଏଇ ବଡ଼ ଓଷା ଭୋଗଟି କାର୍ତ୍ତିକ ମାସରେ କରାଯାଇଥାଏ ଏବଂ ଗତ ବର୍ଷ ମଧ୍ୟ ଆମେ ଏଇ ଭୋଗଟିକୁ କରିଥିଲୁ। ଆଉ ଆଜି ମଧ୍ୟ ଏଇ ଭୋଗଟି ପ୍ରିପେୟାର କରାଯାଉଛି। ଏବେ ତ ବହୁତ ଛୋଟ ହାଣ୍ଡି ହେଇଗଲାଣି। ଆଗରୁ ବହୁତ ବଡ଼ ହାଣ୍ଡିରେ ଭୋଗ କରାଯାଉଥିଲା। ତେବେ ଏ ଭୋଗଟି ବର୍ଷରେ ଥରେ ହେଉଛି। ଏ ଭୋଗଟି ସମ୍ପୂର୍ଣ୍ଣ ରୂପେ ଗୁଡ଼ରେ ତିଆରି ହେଇଛି। ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଆଜି ଭୋଗ ଖିଆଯିବ। ପ୍ରକୃତରେ ସେଇଥିପାଇଁ ବହୁତ ଏକ୍ସାଇଟେଡ଼୍। ଆପଣମାନେ ମଧ୍ୟ ଆପଣଙ୍କ ଘରେ ଭୋଗ କରିଥିବେ ନିଶ୍ଚିତ ରୂପେ। ଭୋଗ ଖାଇବେ ନିଜ ଘରେ, ଆନନ୍ଦ ପାଇବେ। ଆଉ ଆମେ ମଧ୍ୟ ଭୋଗ ଖାଇକି ଏଇ ଦିନକୁ ଆମେ ସବୁଦିନ ପାଇଁ ମନେ ରଖିବା।